ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇଛି ଏବେ ଉପକୂଳ ଓଡ଼ିଶା ଉପରେ ଓ୍ୱେଲ୍ମାର୍ଡ ଲଘୁଚାପ ରହିଛି ଆସନ୍ତା ପଚିଶ ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିବ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ତିନିଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରହିବ ଆଜି କଳାହାଣ୍ଡି କୋରାପୁଟ ନବରଙ୍ଙପୁର ମାଲକାନଗିରି ସମେତ ପଣ୍ଟିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତାକାଲି କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଯାଜପୁର କେନ୍ଦୁଝର ମୟୂର ମୟୂରଭଞ୍ଜ ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ ସମ୍ଭଲପୁର ଏବଂ ଚବିଶ ତାରିଖରେ ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ସେପଟେ ଲଗାଣ ବର୍ଷା ଯୋଗୁଁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କୋଡ଼ିଏ ହଜାରରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି